ଆଜି ହେଲା ଆମ ଘରେ ଅରାନ୍ଧିଆ ଅରାନ୍ଧିଆ ମାନେ ଆଜି ଦିନସାରା ରୋଷେଇ ବନ୍ଦ ତ ଏପଟେ ଚାଲିଛି ଚୁଲି ପୂଜା ମାନେ ନାଗ ନାଗୁଣୀକୁ ପୂଜା କରାଯାଏ ଏଇ ଚୁଲିରେ। ଚୁଲି ପୂଜା ସରିଲା ପରେ ମାନେ ପ୍ରଥମ ଥାଏ ଅରାନ୍ଧିଆରେ ଶାଗ ଖରଡ଼ା ମାନେ ସୁଜନା ଶାଗ ନଡ଼ିଆ ଦେଇକି ଛୁଙ୍କ ତା ସହିତ ଆମ୍ବିଳା ଆଉ ତା ସହିତ କିଛି ପନିପରିବାର ଭଜା ଭଜି ଆଇଟମ୍ କାହିଁକି ନା ଅରାନ୍ଧିଆରେ ତ ଅଲଗା ଜିନିଷ କିଛି କଲେ ବାସିଯିବ ତା ସାଙ୍ଗକୁ ସ୍ପେଶାଲ ଥିଲା ମାଛ ଭଜା। ଆମେ ପଖାଳ ଖାଇତେ ବସି ପଡ଼ିଲୁ ଏଇଠି ପଦୁଟିଏ ଆମେ ଓଡ଼ିଆ ପଖାଳ ସାଙ୍ଗକୁ ଶାଗ ଖରଡ଼ା ଭାରି ବଢ଼ିଆ। ତ ଏଠି ସମସ୍ତେ ଆମେ ବସି ପଡ଼ିଲୁ ଶାଗ ଖାଇବା ପାଇଁ ପଖାଳ ଖାଇବା ପାଇଁ ତା ସହିତ ମାଛ ଭଜା କେତେ ସାରା ଆଇଟମ୍ ହେଇଥିଲା। ଆଉ ସବୁ ଯାଆ ମାନେ ବି ବସି ପଡ଼ିଛୁ ଯେହେତୁ ଆମେ 5 ଯାଆ ତ ସବୁ ଯାଆ ମାନଙ୍କ ଭିତରେ ଆମର ବଡ଼ ଯାଆ ନଥିଲେ କାହିଁକିନା ସେ ତାଙ୍କ ଡ୍ୟୁଟିରେ ପଳେଇ ଯାଇଥିଲେ ଆଉ ଆମେ 4 ଯାଆ ବସିକି ଖାଇ ଦେଇଥିଲୁ। ଆଉ ଖାଇସାରିଲା ପରେ ଖରା ହେଉଥାଏ ପୁଣି ବର୍ଷା ହେଉଥାଏ ଏଇ ବର୍ଷା ଆଉ ଖରା ଦେଖିକି ଆଉ ମୋତେ ପଖାଳ ଖିଆ ନିଦ ଆସି ପଡ଼ିଲା। ଆଉ ପଖାଳ ଖାଇସାରିଲା ପରେ ପୁଣି ଚାଲିଗଲି ସିଧା ଯାଇକି ବିଛଣା ଉପରେ କାହିଁକିନା ପଖାଳ ଖାଇସାରିଲା ପରେ ଗୋଟେ ନିଦ ଆସେ ସାଙ୍ଗମାନେ ଆଉ ନିଦରେ ପୁରା ଘୁଙ୍ଗୁଡ଼ି ମାରିଲି। ରହୁଛି ସାଙ୍ଗମାନେ ନମସ୍କାର ଜୟ ଜଗନ୍ନାଥ।